ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଅଲରେଡ଼ି ଆପଣମାନେ ତ ଥମ୍ବନେଲ୍ରୁ ଜାଣି ସାରିଲେଣି କି ଯେ ଆମେ ଆଜି ଯାଉଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଏବେ ଟାଇମ୍ ହେଇଯାଇଥିଲା 2:30। ଆଉ ଏବେଠୁ ନ ଗଲେ ଇଭିନିଂରେ ଏତେ ଭିଡ଼ ହେଉଛି ଯେ ଏଣ୍ଟ୍ରି ତ କରିହେବନି, କିଛି ବୁଲି ହେବନି କି ଖାଇ ହେବନି। ତ ମୁଁ ତ ରେଡ଼ି ହେଇସାରିଲିଣି, ଘରେ ସମସ୍ତେ ରେଡ଼ି ହେଉଥିଲେ। ଆମେ ତିନି ଜଣ ହିଁ ଯାଉଛୁ, ଆମ ପିଇସି ଆଉ କଜିନ୍ ସିଷ୍ଟର ଯାଉଥିଲା। ତ ଆଜ୍ you all no କି ଆମ ଅନୁଗୁଳର ବିଶ୍ୱକର୍ମା ପୂଜା କେତେ ଫେମସ୍, ମାନେ ନାଲକୋରେ ଯେଉଁ ବିଶ୍ୱକର୍ମା ପୂଜା ହୁଏ, ସେଟା କେତେ ଫେମସ୍। ତ ଚାଲନ୍ତୁ ଦେଖିବା ଆମ ବିଶ୍ୱକର୍ମା ପୂଜା ମୋ ସହିତ। ମୁଁ ତାକୁ କହୁଛି, ଗଲେ ମୁଁ କ'ଣ ଖାଇବି? ଏତେ ଯେଉଁ ଗରମ ହେଉଛି, ଗରମରେ ତ ଖାଇ ହେବ, ଆଉ ନ ଖାଇଲେ, ନ କିଣିଲେ ମୋ ପୂଜାଟା ତ ଅଧୁରା ରହିଯିବ। ତ ମୋ ଭଉଣୀ କହିଲା, ଏବେ ତ ଆମେ ଲଞ୍ଚ କରିକି ଆସିଛେ, ରହିଯା ଟିକେ, ଏତେ ବେଳୁ ଚିନ୍ତା କ'ଣ ଖାଇବୁ, କ'ଣ କିଣିବୁ? ତ ଏମିତି ଭିତରେ ଆମେ ପିଉସୀଙ୍କ ଘରେ ପହଞ୍ଚି ଯାଇଥିଲୁ। ବଟ୍ ମୋ କଜିନ୍ ସିଷ୍ଟର କଲେଜରୁ ଆସିନଥିଲା, ତାର କ୍ଲାସ୍ ଥିଲା। ସେ କଲ୍ କରିକି କହିଲା, ଟିକେ ରହିଯା, ମୁଁ 10 ମିନିଟ୍ରେ ପହଞ୍ଚିବି। ମୋ ଭଉଣୀ କହିଲା, ଜଲ୍ଦି ଆସେ, ନହେଲେ ଆମେ ଚାଲିଲୁ, ତୁ ଆଉ ଯିବୁନି। ତ ସେ କହିଲା, ନା ନା, ସେମିତି କରନି, ମୁଁ ପହଞ୍ଚିଲି। ତ ମୋର ଜଣେ କପି କରୁଥିଲେ ଆଉ କହିଲେ, ଏମିତି କରିବୁ ଭିଡ଼ିଓ। ମୁଁ କହିଲି, କହିଲୁ। ସେ କହିଲା, ନମସ୍କାର, welcome to my vibes. ତ ମୁଁ କହିଲି, ଓକେ ଓକେ, ସିଓର, ଆପଣଙ୍କ କଥା ଶିରୋଧାର୍ଯ୍ୟ। ତ ଏମିତି ଭିତରେ ଆମର ଟିକେ ଆଗରୁ କିଛି କରିବା ଆଗରୁ ଏତେ ଡିସ୍କସନ୍ ହୁଏ, କିନ୍ତୁ ରେଜଲ୍ଟ ବାହାରିଲାକୁ ଆଳୁ, ମାନେ ଜିରୋ। ତ ଏମିତି ପହଞ୍ଚିଗଲୁ। ତ ଏଇ ଇୟର୍ରେ 19ଟା ମୂର୍ତ୍ତି ଆଉ ପେଣ୍ଡାଲ୍ସ ମିଶିକି ହେଇଥିଲା ଆଉ ସବୁ ବହୁତ ସୁନ୍ଦର ହେଇଥିଲା, ୟୁନିକ୍ ହେଇଥିଲା। ତ ଫାଷ୍ଟ ଆମେ ମୂର୍ତ୍ତି ସବୁ ଦେଖିଦେଲୁ, ନହେଲେ ଇଭିନିଂରେ ଭିଡ଼ ହେଇଗଲା ଆଉ ଦେଖି ହେବନି। ଯେମିତି ମୁଁ କହିଥିଲି ଫାଷ୍ଟରୁ, ସବୁଠୁ ବେଶୀ ସୁନ୍ଦର ଥିଲା ଜଗନ୍ନାଥଙ୍କର ପେଣ୍ଡାଲଟା, କାରଣ ବହୁତ ସୁନ୍ଦର ଥିଲା। ଆଉ ଏଇ ଇୟର୍ଟାରେ ମାନେ ଏଇଟା ନୂଆ ହିଁ ହେଇଥିଲା। ତ ଆଉ ମୋ ଜଗା ମାନେ ତ ଆପଣମାନେ ଜାଣିଛନ୍ତି। 3:30ରୁ ବି ଲୋକ ଆସି ସାରିଲେଣି, ମାନେ ଭିଡ଼ ଅଳ୍ପ ଅଳ୍ପ ହେବା ଷ୍ଟାର୍ଟ ହେଇଥିଲା। ଆଉ ଲେଫ୍ଟ ସାଇଡ଼୍ରେ ବହୁତ ସାରା ଷ୍ଟଲ୍ ହେଇଥିଲା, ଯେମିତି ବ୍ୟାଙ୍କସର, ବ୍ୟାଙ୍କମାନଙ୍କର ଷ୍ଟଲ୍ ହେଇଥିଲା, ହେଲ୍ପଲାଇନ୍ ହେଇଥିଲା, ଓଲ୍ଡ ଡ୍ରେସ୍ ବି ଆପଣ ଡୋନେଟ୍ କରିପାରିବେ, ତାର ବି ଷ୍ଟଲ୍ ହେଇଥିଲା। ଆହୁରି ବହୁତ କିଛି ବି ହେଇଥିଲା, ମୁଁ ଏତେ ଆଉ ଭିଡ଼ିଓ କରିପାରିଲିନି। ତ ସବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲେ, ୟୁନିକ୍ ହେଇଥିଲା। ଯା ଯେଉଁ ମୂର୍ତ୍ତି ଦେଖିବେ ନା, ପେଟ ପୁରି ଯାଉଥିଲା। କିନ୍ତୁ ସବୁଠୁ ବେଶୀ ସୁନ୍ଦର ହେଇଥିଲା ଶ୍ରୀମନ୍ଦିର ପେଣ୍ଡାଲଟା, କାରଣ ସେଇଟା ମୋ ଜଗା ଥିଲା। ସତରେ ତାକୁ ଦେଖିଦେଲେ ଆପେ ଆପେ ପେଟଟା ପୁରି ଯାଉଥିଲା। ଯାହା ହଉ, ମୋର ଜଗା ଦର୍ଶନ ବି ହେଇଗଲା। ତ ମୁଁ ଭାବିଲି ଫଟୋଟା ଟିକେ ଉଠେଇବି, କିନ୍ତୁ ଏଇ ଯେଉଁ ଖରା ହେଉଥିଲା, କିଛି ହେଇପାରିଲାନି। ଆଗକୁ ବି ବହୁତ ଫେଷ୍ଟିଭାଲ୍ ଆସୁଛି ନା, ସେଥିପାଇଁ ଡେକୋରେଟିଭ୍ ଆଇଟମ୍ ଟିକେ କିଣି ଦେଇଥିଲି। ଆଉ ବାର୍ଗେନିଂ ନ କଲେ ତ ହେବନି, କିନ୍ତୁ ମୋତେ ଭଲ ପ୍ରାଇସ୍ରେ ମିଳିଗଲା ଆଉ ସେଇ ବାର୍ଗେନିଂ ପରେ ହିଁ ମିଳିଲା। ତାପରେ ପଡ଼ିଶ୍ରୀ ମେଳା ଗଲୁ। ଖରା ଯେତିକି ହେଉନଥିଲା, ହ୍ୟୁମିଡ଼ିଟିଟା ସେତିକି ଥିଲା। ତ ମାନେ ଯେହେତୁ ଏଣ୍ଟ୍ରି ଗେଟ୍ର ରାଇଟ୍ ସାଇଡ଼୍ରେ ଖାଇବା ଷ୍ଟଲ୍ ଦେଖିଦେଇଛି, ଆଉ କ'ଣ ମୋ ମନ ରହିଲା? କ'ଣ କରିବି? ତ କିନ୍ତୁ ମୋ ଭଉଣୀ କହିଲା, ଆଗ କିଣିଦେବା, ତାପରେ ଆମେ ଖାଇଦେବା। ଏ ବହୁତ ସୁନ୍ଦର ସୁନ୍ଦର ସବୁ ମାଠିଆ ଆସିଥିଲା। ମୁଁ ବି କିଣିଛି, ମୁଁ ଦୁଇଟା ମାଠିଆ କିଣିଛି। ଆଗକୁ ଫଟୋ ଆଡ଼୍ କରିଦେବି, କ'ଣ କିଣିଲି, କ'ଣ ଆଣିଛି। ତ ଘର ପାଇଁ ଆଚାର, ନଡ଼ିଆ, ଆହୁରି ବହୁତ ସାରା ଜିନିଷ ବି ଆଣିଲୁ। ତ ଖାଇଥିଲି ଛୋଲେ ଭଟୁରେ, ଚାଟ୍ ଆଉ ପୋଡ଼ ପିଠା ବି। ହଁ ହଁ, ସୁଇଟ୍ କର୍ନ ବି ଖାଇଛି। ଆଉ ଠିକ୍ ଠାକ୍ ଥିଲା ଟେଷ୍ଟ, ଭଲ ଲାଗୁଥିଲା। ବଟ୍ ଜିନିଷର କ୍ୱାଲିଟି ବହୁତ ହି ମାନେ ଭଲ ଥିଲା। ଗୋଟେ ଗୋଟେ ଜିନିଷ ସତରେ ବହୁତ ୟୁନିକ୍ ଆସିଥିଲା ଆଉ ଭଲ ବି ଲାଗୁଥିଲା। ଏଇଥରକ ନୂଆ ହେଇଛି ଆମ ଓଡ଼ିଶାର ସବୁ ରାଇଟର, ପୋଏଟ୍ସମାନଙ୍କ ଫଟୋ ଆଉ ଆମ ଓଡ଼ିଶାର ଓଡ଼ିଆମାନଙ୍କ ଡ୍ରେସ୍, ଖାଇବା, ଭେଜିଟେବୁଲ୍ସ, ସବୁ କିଛିର ଫଟୋ ଲଗାଯାଇଥିଲା, ତିଆରି କରାଯାଇଥିଲା। ଫ୍ଲାୱାର ଭେସ୍ର ରେଟ୍ ଅଧିକ ଥିଲା, ସେଥିପାଇଁ ଆଣିଲିନି। ସବୁ ଦେଖିଲୁ, କିଣୁ କି ନ କିଣୁ, କିନ୍ତୁ ସବୁ ଦେଖିବାଟା ଠିକ୍ ନା। ଆଉ ମୁଁ ପୁରା ହାଲିଆ ହେଇଯାଇଥିଲି। କ'ଣ ପାଇଁ ନା ଖାଇ ଦେଇଛି ଆଉ ଚାଲି ପାରୁନଥିଲି। କାହା କଥା ଶୁଣିଲେ ତ ଛାଡ଼ନ୍ତୁ। ତ ଦେଖିଲେ ତ କେତେ ଭିଡ଼ ଏଇଠି, ଆଉ ଏଇ ଭିଡ଼ ଭିତରେ ମୁଁ ଏମିତି ଦେଖିଲୁ ଶାଢ଼ୀ, ଡ୍ରେସ୍। ଏଇ ଯେଉଁ ଡ୍ରେସ୍ କପଡ଼ାଟା ଦେଖିଲି, ସେଇଟା ଆଣିଥାନ୍ତୁ, ବଟ୍ ତା ବ୍ୟାକ୍ରେ ଅଲଗା କଲର୍ ଟିକେ ଲାଗିଯାଇଥିଲା ଆଉ ତାଙ୍କ ପାଖରେ ସେକେଣ୍ଡ ପିସ୍ ଏଇ କଲର୍ର ଏଇଟା ହିଁ ଜମା ନଥିଲା, ତ ଆଣିପାରିଲିନି। ଆଉ ଆଗକୁ ଆଚାର ଟେଷ୍ଟ କରିଥିଲି, ବଢ଼ିଆ ଟେଷ୍ଟ ଥିଲା। ବଟ୍ ମୁଁ ତିନିଟା ଆଚାର କିଣିକି ଆଣିଲି। ଆଉ ମୋ ଭଉଣୀକୁ ବି କହୁଛି, ତୁ ବି ଟିକେ ଟେଷ୍ଟ କର, ଆଉ କିଛି ଆମେ ନେବା କି? ତ ସେ କହିଲା, ନା, ମୋତେ ଆଉ ଇଚ୍ଛା ନାହିଁ, ତୁ ତୋର ଯେଉଁଟା ଇଚ୍ଛା ହେଉଛି ସେଇଟା ଆଣ। ତ ସେ ମନା କରିଦେଲା। ଠିକ୍ ସେଇ ଟାଇମ୍ରେ କୁଆଡ଼େ ଥିଲେ ଆମ ବର୍ଷା ଏତେ ଜୋରରେ ଆସିଲେ ଯେ ଆଉ କ'ଣ କରିବୁ? ତ ଡାଇରେକ୍ଟ ଆମେ ଗଲୁ ଭାରି କାକାଙ୍କ ଘରକୁ। ତ କାକା ଫୋନ୍ କଲେ ଯେ ତମମାନେ କ'ଣ ଖାଇବ? ତ ମୁଁ କହିଦେଲି, ବରା ଖାଇବି। ତ ସେ ନେଇକି ଆସିଲେ ବରା ଆଉ ଖୁଡ଼ି ବନେଇଥିଲେ ଚା। ବରା ସହିତ ଚାର କମ୍ବିନେସନ୍, ବାহ ବାହ! ତ ଫ୍ଲାୱାର ଭେସ୍ର କଲର୍ଟା ଗ୍ରୀନ୍ ଥିଲା ଆଉ ମୋ କଲର୍ ଡ୍ରେସ୍ ଗ୍ରୀନ୍ ଥିଲା, ମ୍ୟାଚ୍ ମ୍ୟାଚ୍ ହେଉଥିଲା। ତ ମୁଁ ଟିକେ ଭିଡ଼ିଓ ବନେଇଥିଲି ଆଉ ଆଉ ଟିକେ ଚିୟର୍ସ କରିଦେଲୁ। ବର୍ଷା ଛାଡ଼ିଗଲା ପରେ ଆଉ ଘର ପାଖରେ ଯାହା ବି ମୂର୍ତ୍ତି ଥିଲା ଯାଇଥିଲୁ ଦେଖିବା ପାଇଁ। ସେଇ ଚାରି ପାଞ୍ଚଟା ହିଁ ମୂର୍ତ୍ତି ଦେଖିଲୁ। ଏ ଭିଡ଼ରେ ଆଉ ଦେଖିବାକୁ ବି ଇଚ୍ଛା ହିଁ ନଥିଲା। କହୁଥିଲି ନା ଭିଡ଼ ହେଇଯିବ, ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ସେଇ 6:30 ବୋଧେ ହେଇଥିବ। ଆମେ ତିନି ଜଣ କେମିତି ବାହାରିବୁ, ସେଇ ଚିନ୍ତାରେ ଜଲ୍ଦି ଜଲ୍ଦି ଖାଲି ମୂର୍ତ୍ତି ଦେଖି ଦେଖି ପଳେଇ ଆସିଲୁ। ବଟ୍ ଏଇ ମୂର୍ତ୍ତି ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି ଏଥର। ତ ମୁଁ କହିଲି ନା, ସବୁ ମୂର୍ତ୍ତିରେ ବହୁତ ବଢ଼ିଆ କରିଛନ୍ତି, ୟୁନିକ୍ ବି କରିଛନ୍ତି ଆଉ ଜିନିଷର କ୍ୱାଲିଟି ବି ତ ଭଲ ଅଛି। ତ ସବୁ ଆମ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ବାଇକ୍ ଆଉ କାର୍ ଏତେ ଯେ ପାର୍କିଂର ପ୍ଲେସ୍ ବି ନଥିଲା। ଓକେ ଓକେ, ତ ଆପଣମାନେ ତ ଦେଖିଲେ ମୋର ପୂଜା ବ୍ଲଗ୍ଟା। I wish କି ଆପଣମାନଙ୍କୁ ସିଓର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପକ୍କା କରିବେ। ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର।